ପ୍ରକୃତ ରେଲୱେ ଷ୍ଟେସନ ଥି ସାମିଲ ହେଲା ଟିଟଲାଗଡ଼ ରେଲୱେ ଷ୍ଟେସନ। ଦେଶର 554ଟା ରେଲୱେ ଷ୍ଟେସନ କି ଅମୃତ ଷ୍ଟେସନ ନେ ସାମିଲ କରାହେଇଛେ। ଷ୍ଟେସନ ମାନଙ୍କର ନବୀକରଣ କରବାର ଲାଗି ଭର୍ଚୁଆଲ ମାଧ୍ୟମ ନେ ଶୁଭ ଦେଇଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେନ୍ତା ସମ୍ବଲପୁର ଡିଭିଜନର 2 ନମ୍ବର ବଡ଼ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ରେଲୱେ ଷ୍ଟେସନ ବି ଏଥିରେ ସାମିଲ ହେଇଛେ। ଟିଟଲାଗଡ଼ ରେଲୱେ ଷ୍ଟେସନ ପ୍ରକଳ୍ପ ଲାଗି 35,81,00,000 ଟଙ୍କା ଖର୍ଚ୍ଚା ଥି ଅମୃତ ରେଲୱେ ଷ୍ଟେସନରେ ସାମିଲ କରିଥିବା ଲାଗି ସବୁ ପ୍ରକାରର ସୁବିଧା ହେବା। ଟିଟଲାଗଡ଼ ଅମୃତ ଭାରତ ଷ୍ଟେସନ ସାଙ୍ଗରେ ଓଡ଼ିଶାରେ ଯେଉଁ 21ଟା ଷ୍ଟେସନକୁ ଗୁରୁତ୍ୱ ଦେଇ ଓଡ଼ିଶା ରାଜ୍ୟର ଭିତ୍ତିଭୂମିକୁ ସଜାଡ଼ିବା ଲାଗି ପରିବହନ କ୍ଷେତ୍ରରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ମୁଁ ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା ରଖୁଛି ଏ ମାଟି ଟିଟଲାଗଡ଼ ଯେଉଁଭଳି ଭାବରେ ଆମେ ଭାଇଚାରା ନେଇ କାମ କରିଛୁ, ଯେଉଁଭଳି ଭାବରେ ଉନ୍ନତି କ୍ଷେତ୍ରରେ କାମ କରୁଛୁ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଯେଉଁଥିରେ ଆଜି ଟିଟଲାଗଡ଼ର ବିକାଶ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳର ଉନ୍ନତି ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିଛନ୍, ସେଥିଲାଗି ମୁଁ ନିଶ୍ଚିନ୍ତ ଭାବରେ ଆମର ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଷ୍ଟେସନ ଥି ଦିବ୍ୟାଙ୍ଗଙ୍କ ଲାଗି ସୁବିଧା ରହିବା, ଅତ୍ୟାଧୁନିକ ଏଣ୍ଟ୍ରି ସ୍ଥାନ ରହିବା, ୱେଟିଂ ହଲ୍, ଶୌଚାଳୟ, ଲିଫ୍ଟ, ଏସ୍କେଲେଟର, ମାହାଲିଆ ଇଣ୍ଟରନେଟ୍ ସୁବିଧା ବାଗିର ବହୁତ ସୁବିଧା ପାଇବେ ଯାତ୍ରୀମାନେ ବୋଲି କହିଥିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଟୁକୁନି ସାହୁ ଆର୍ ବହୁତ ସିଆନ୍ ସୁଜନ ଉପସ୍ଥିତ ଥିଲେ। ଅମୃତ ଭାରତ ଷ୍ଟେସନ ଆମର ନିର୍ବାଚନ ମଣ୍ଡଳୀରେ 4ଟି ସ୍ଥାନରେ ହେଉଛି, ବଲାଙ୍ଗୀର, କଟାବାଞ୍ଜି, ଲାଠର, ହରିଶଙ୍କର ରୋଡ଼ ଯାକେ ଆମେ କହୁଛୁ, ଆଉ ଟିଟଲାଗଡ଼। ଆଣ୍ଡ ଅମୃତ ଭାରତ ଷ୍ଟେସନ ଗୋଟେ ମଡର୍ଣ୍ଣାଇଜେସନ ପ୍ରୋଗ୍ରାମ ବି ଅଛି, ଯେନ୍ ଜାଗାରେ ଜୁନା ଜୁନା ବିଲ୍ଡିଂ ଥିଲା, ଡିଲାପିଡେଟେଡ୍, ଆଉ ରିପେୟାରିଂ ରେନୋଭେସନ ଦରକାର ଥିଲା, ଆଉ ତାର ସାଙ୍ଗେ ସାଙ୍ଗେ ଷ୍ଟେଟ୍ ଅଫ୍ ଦି ଆର୍ଟ ମଡର୍ଣ୍ଣ ଫେସିଲିଟି ଯେନ୍ଟା ଆମେ ଅନ୍ୟ ଜାଗାରେ ପାଉଛୁ, ୱାର୍ଲ୍ଡ କ୍ଲାସ୍ ଫେସିଲିଟି, ସେଟା ଅମୃତ ଭାରତ ଷ୍ଟେସନରେ ଦିଆଯିବା। ତ ଏସ୍କେଲେଟର୍ସ, ଲିଫ୍ଟସ୍, ଆଉ ଓଭରବ୍ରିଜେସ୍, ପାସେଞ୍ଜର ମୁଭମେଣ୍ଟ ପାଇଁ, ତ ଏ କ୍ୟାଫେଟେରିଆଜ୍, ଏ ସବୁ ମଡର୍ଣ୍ଣ ଆମେନିଟିଜ୍ର ସୁବିଧା ବି ଲୋକମାନେ ପାଇବେ। ସେଥିପାଇଁ ଲୋକମାନେ ବହୁତ ଖୁସ୍ ଅଛନ୍ କି ଅମୃତ ଭାରତ ଷ୍ଟେସନ, ଟିଟଲାଗଡ଼ ଇଜ୍ ଦ ସେକେଣ୍ଡ ଲାର୍ଜେଷ୍ଟ ଜଙ୍କ୍ସନ୍ ଇନ୍ ସମ୍ବଲପୁର ଡିଭିଜନ। ତ ଇନେ ତ ହେବାର ଥିଲା। ଟିଟଲାଗଡ଼ ରେଲୱେ ଷ୍ଟେସନ ଟିଟଲାଗଡ଼ର ପରିଚୟ, ଆଇବାର ଦିନେ ଲୋକମାନଙ୍କର ଯିବା ଆଇବାର ସବୁ ପ୍ରକାର ସୁବିଧା ପାଇପାରିବେ ବୋଲି କହିଛନ୍ ବୁଦ୍ଧିଜୀବୀ। ବଲାଙ୍ଗୀରରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।